ଓଡ଼ିଶା ଓ ବାତ୍ୟା ପ୍ରାୟ ପ୍ରତିବର୍ଷ ଓଡ଼ିଶାକୁ ଆସୁଛି ବାତ୍ୟା କେବେ ଉପକୂଳ ତ ଆଉ କେବେ ଦକ୍ଷିଣ ପୁଣି କେବେ ଉତ୍ତର ଓଡ଼ିଶାରେ ହିଟ୍ କରି କରୁଛି କ୍ଷୟକ୍ଷତି ଚାଲି ଯାଉଛି ଜୀବନ ନଷ୍ଟ ହେଉଛି ଅନେକ ସମ୍ପତ୍ତି ଏବେ ଆସନ୍ତୁ ନଜର ପକାଇବା ଓଡ଼ିଶାକୁ ଛୁଇଁଥିବା କିଛି ବାତ୍ୟା ଉପରେ 1999 ମହାବାତ୍ୟା 1999 ମସିହା ଅକ୍ଟୋବର 29ରେ ଓଡ଼ିଶାକୁ ଆସିଥିଲା ମହାବାତ୍ୟା ଏରସମା ଏବଂ ବାଲିକୁଦା ମଧ୍ୟରେ କରିଥିଲା ଲ୍ୟାଣ୍ଡଫଲ୍ ପ୍ରଭାବିତ ହୋଇଥିଲା ପୁରା ଉପକୂଳ ଓଡ଼ିଶା ପବନର ବେଗ ଘଣ୍ଟା ପ୍ରତି ପାଖାପାଖି 300 କିଲୋମିଟର ଥିଲା ସରକାରୀ ଭାବେ ପ୍ରାଣ ହରାଇଥିଲେ 10,000ରୁ ଅଧିକ କିନ୍ତୁ ବେସରକାରୀ ତଥ୍ୟ ଅନୁସାରେ ଜୀବନ ହାରିଥିଲେ ଢେର ଅଧିକ 2013 ଅକ୍ଟୋବର 12ରେ ଆସିଥିଲା ବାତ୍ୟା ଫାଇଲିନ୍ ପବନର ବେଗ ଥିଲା ଘଣ୍ଟା ପ୍ରତି 250 କିଲୋମିଟର ପ୍ରଭାବିତ ହୋଇଥିଲା ଗଞ୍ଜାମ ଓ ପୁରୀ ଜିଲ୍ଲା ପ୍ରଭାବିତ ହୋଇଥିଲା 18,374 ଗାଁ ପ୍ରାୟ 130 ଲକ୍ଷ ଲୋକ ହୋଇଥିଲେ ପ୍ରଭାବିତ ସେହିପରି 9,80,000 ଲୋକଙ୍କୁ ସୁରକ୍ଷିତ ଭାବେ କରାଯାଇଥିଲା ସ୍ଥାନାନ୍ତର ତା ପରବର୍ଷ ଅର୍ଥାତ୍ 2014 ଅକ୍ଟୋବର 12ରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ହୁଡ଼ହୁଡ଼ ସେତେବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 215 କିଲୋମିଟର ପ୍ରଭାବିତ ହୋଇଥିଲା ଗଞ୍ଜାମ ଗଜପତି ଓ କନ୍ଧମାଳ ଜିଲ୍ଲା ପ୍ରଭାବିତ ହୋଇଥିଲା ପାଖାପାଖି 9,657 ଗାଁ ପ୍ରାୟ 30 ଲକ୍ଷ ଲୋକ ହୋଇଥିଲେ ପ୍ରଭାବିତ 2,50,000 ଲୋକଙ୍କୁ ସୁରକ୍ଷିତ ଭାବେ କରାଯାଇଥିଲା ସ୍ଥାନାନ୍ତର 2018 ଅକ୍ଟୋବର 11ରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ତିତିଲି ପବନର ବେଗ ଥିଲା ଘଣ୍ଟା ପ୍ରତି 165 କିଲୋମିଟର ପ୍ରଭାବିତ ହୋଇଥିଲା ଗଞ୍ଜାମ ଗଜପତି ଖୋର୍ଦ୍ଧା ପୁରୀ ଓ ଜଗତସିଂହପୁର ଜିଲ୍ଲା 8,691 ଗାଁ ହୋଇଥିଲା ପ୍ରଭାବିତ ପ୍ରଭାବିତ ହୋଇଥିଲେ ପ୍ରାୟ 60 ଲକ୍ଷ ଲୋକ 3,60,000 ଲୋକଙ୍କୁ ସୁରକ୍ଷିତ ଭାବେ କରାଯାଇଥିଲା ସ୍ଥାନାନ୍ତର 2019 ମେ 3ରେ ଓଡ଼ିଶାକୁ ଆସିଥିଲା ବାତ୍ୟା ଫୋନି ସେତେବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 200 କିଲୋମିଟର ପ୍ରଭାବିତ ହୋଇଥିଲା ପୁରା ଉପକୂଳ ଓଡ଼ିଶା ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ହୋଇଥିଲା ଅଧିକ କ୍ଷୟକ୍ଷତି ପ୍ରଭାବିତ ହୋଇଥିଲା 20,367 ଗାଁ ପ୍ରାୟ 150 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ ସୁରକ୍ଷିତ ଭାବରେ 15,57,000 ଲୋକଙ୍କୁ କରାଯାଇଥିଲା ସ୍ଥାନାନ୍ତର ସେହି ବର୍ଷ ନଭେମ୍ବର 8 ତାରିଖରେ ଆସିଥିଲା ଆଉ ଏକ ବାତ୍ୟା ଯାହାର ନାଁ ଥିଲା ବୁଲ୍ବୁଲ୍ ସେତେବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 80 କିଲୋମିଟର ଏଥିରେ 6,585 ଗ୍ରାମ ପ୍ରଭାବିତ ହୋଇଥିଲା ପ୍ରାୟ 30 ଲକ୍ଷ ଲୋକ ହୋଇଥିଲେ ପ୍ରଭାବିତ 10,000 ଲୋକଙ୍କୁ ସୁରକ୍ଷିତ ଭାବେ କରାଯାଇଥିଲା ସ୍ଥାନାନ୍ତର ଗତବର୍ଷ ମହାମାରୀ କରୋନା ସାଙ୍ଗରେ ଆସିଥିଲା ବାତ୍ୟା ଅମ୍ଫାନ 2020 ମେ 20ରେ ଆସିଥିଲା ବାତ୍ୟା ଅମ୍ଫାନ ସେତେବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 190 କିଲୋମିଟର ପ୍ରଭାବିତ ହୋଇଥିଲା ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ବାତ୍ୟାରେ ପ୍ରଭାବିତ ହୋଇଥିଲା 9,838 ଗାଁ ପ୍ରାୟ 40 ଲକ୍ଷ ଲୋକ ହୋଇଥିଲେ ପ୍ରଭାବିତ 2 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍